ଆଦର ପିଲାମାନେ ମୁଁ ତୁମର ବବି ଏଣ୍ଟି ପିଲାମାନେ ଏହି ବିଦ୍ୟାଳୟ ଦ୍ୱାରା ସ୍ଥିରକୃତ କରାଯାଇଥିବା ଏହି ବିଶେଷ ଇସ୍ତରୀୟ ଶିକ୍ଷାଦାନ ପଦ୍ଧତିକୁ ସ୍ୱାଗତ ଜଣାଇ ମୁଁ ତୁମ ବହିର ବାୟୁମଣ୍ଡଳର ଦ୍ୱିତୀୟ ଭାଗ ଆଲୋଚନା କରିବାକୁ ଯାଉଛି ଆଜି ଦ୍ୱିତୀୟ ଭାଗରେ ପଢ଼ିବା ପାଣିପାଗ ଓ ଜଳବାୟୁ ବାୟୁମଣ୍ଡଳର ଅବସ୍ଥା ସବୁବେଳେ ସମାନ ନୁହେଁ କେତେବେଳେ ପ୍ରଖର ଖରା ହେଉଥାଏ ତ ଅନ୍ୟବେଳେ ଆକାଶକୁ ମେଘ ଢାଙ୍କି ରଖିଥାଏ ପୁଣି କେତେବେଳେ ଝଡ଼ ବର୍ଷା ଲାଗି ରହେ ତ ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ଏହି ସାମୟିକ ଅବସ୍ଥାକୁ ପାଣିପାଗ ବା ସଂକ୍ଷେପରେ ପାଗ ବୋଲି କହନ୍ତି ତାହେଲେ ମନେ ରଖ ପାଗ କ'ଣ ନା ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ପାଣିପାଗ ବା ସଂକ୍ଷେପରେ ତାକୁ ଆମେ ପାଗ ବୋଲିକି କହିବା ପାଗ ହେଲା ପରିବର୍ତ୍ତନଶୀଳ ଏହା ସ୍ଥାନରୁ ସ୍ଥାନକୁ ତଥା ସମୟରୁ ସମୟକୁ ବଦଳିଥାଏ ସକାଳୁ ରାତି ପର୍ଯ୍ୟନ୍ତ ପାଗରେ ଆମେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ କୌଣସି ଏକ ସ୍ଥାନରେ ଗୋଟିଏ ମୁଣ୍ଡରେ ଖରାପାଗ ହେଇଥିଲା ବେଳେ ଅନ୍ୟ ମୁଣ୍ଡରେ ବେଳେବେଳେ ବର୍ଷା ହୋଇଥାଏ ତୋମାନେ ଦେଖୁଥିବ ବେଳେବେଳେ ଏଇ ସ୍କୁଲ ପାଖରେ ଆମର ବର୍ଷା ହେଉଥିବ ଆଉ ଟିକେ ଆଗୁ ଭର୍କରୁ ଆଗକୁ ଗଲାବେଳକୁ ବର୍ଷା ନଥିବ କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ ଜଳବାୟୁ କହନ୍ତି ମନେ ରହିଲା ଜଳବାୟୁ କ'ଣ ନା କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ କହନ୍ତି ଜଳବାୟୁ ଜଳବାୟୁ ପାଣିପାଗ ଭଳି ପରିବର୍ତ୍ତନଶୀଳ ନୁହେଁ ପାର୍ଥକ୍ୟ ଦେଖ ପାଣିପାଗ ପରିବର୍ତ୍ତନଶୀଳ କିନ୍ତୁ ଜଳବାୟୁ ପରିବର୍ତ୍ତନଶୀଳ ନୁହେଁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ପ୍ରାୟ ସମାନ ପ୍ରକାର ଜଳବାୟୁ ଅନୁଭୂତ ହୁଏ ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶର ଜଳବାୟୁକୁ କ୍ରାନ୍ତୀୟ ମୌସୁମୀ ଜଳବାୟୁ ବୋଲିକି କହନ୍ତି କ୍ରାନ୍ତୀୟ ମୌସୁମୀ ଜଳବାୟୁ କ'ଣ ନା ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶର ଜଳବାୟୁକୁ କ୍ରାନ୍ତୀୟ ମୌସୁମୀ ଜଳବାୟୁ ବୋଲିକି କୁହାଯାଇଥାଏ ତାହେଲେ ଏହି ପାଣିପାଗ ବା ଜଳବାୟୁର କାରକ ବା ନିୟାମକ ଗୁଡ଼ିକ କ'ଣ ନା କୌଣସି ଅଞ୍ଚଳରେ ପାଣିପାଗ ବା ଜଳବାୟୁକୁ ଅନେକଗୁଡ଼ିଏ ନିୟାମକ ନିୟନ୍ତ୍ରଣ କରିଥାନ୍ତି କୌଣସି ସ୍ଥାନର ଅକ୍ଷାଂଶ ସମୁଦ୍ର ପତନର ଉଚ୍ଚତା ଜଳ ଓ ସ୍ଥଳଭାଗର ବଣ୍ଟନ ସାମୁଦ୍ରିକ ସ୍ରୋତ ପବନର ଦିଗ ଉଦ୍ଭିଦ ଆଦି ପାଣିପାଗ ଓ ଜଳବାୟୁକୁ ବିଶେଷ ଭାବେ ପ୍ରଭାବିତ କରିଥାନ୍ତି ତାହେଲେ କାରକଗୁଡ଼ାକ କିଏ ହେଲା ପ୍ରଥମ ହେଲା ଅକ୍ଷାଂଶ ତା'ପରେ ସମୁଦ୍ର ପତନର ଉଚ୍ଚତା ଜଳ ସ୍ଥଳଭାଗର ବଣ୍ଟନ ସାମୁଦ୍ରିକ ସ୍ରୋତ ପବନର ଦିଗ ଉଦ୍ଭିଦ ଆଦି ପାଣିପାଗ ଓ ଜଳବାୟୁକୁ ଏଗୁଡ଼ାକ ସବୁ ବିଶେଷ ଭାବରେ ପ୍ରଭାବିତ କରିଥାନ୍ତି ସମୁଦ୍ର ପତନଠାରୁ ପ୍ରତି ଏକ କିଲୋମିଟର ଉଚ୍ଚତା ବୃଦ୍ଧିରେ ତାପମାତ୍ରା ଛଅ ଦଶମିକ ଚାରି ଡିଗ୍ରୀ ସେଲ୍ସିୟସ୍ ହ୍ରାସ ପାଏ ଅର୍ଥାତ୍ ପ୍ରତିଶହ ପଞ୍ଚଷଠି ମିଟର ପିଛା ତାପମାତ୍ରା ଏକ ଡିଗ୍ରୀ ସେଲ୍ସିୟସ୍ କମିଯାଇଥାଏ ନା ଅକ୍ଷାଂଶ ପୃଥିବୀ ପୃଷ୍ଠରେ ସୌର ରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ ବିଶୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼େ ତେଣୁ ସେଠାରେ ତାପମାତ୍ରା ଅଧିକ ହୁଏ ବିଶୁବ ମୃତଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ କ'ଣ କରେ କମିକମି ଯାଇଥାଏ ସମୁଦ୍ରପତନଠାରୁ ଉଚ୍ଚତା କ'ଣ ସମୁଦ୍ର ପତନରେ ବାୟୁର ତାପମାତ୍ରା ଅଧିକ ରହେ ଉଚ୍ଚତା ବଢ଼ିବା ସହ ତାପମାତ୍ରା ମଧ୍ୟ କମିଯାଇଥାଏ ଏହି କାରଣରୁ ମାଳଭୂମି ତଥା ଉଚ୍ଚ ପର୍ବତଗୁଡ଼ିକର ଜଳବାୟୁ ଶୀତଳ ସେହିପରି ସମୁଦ୍ର ପତନରେ ବାୟୁର ଘନତା ମଧ୍ୟ ଅଧିକ ତେଣୁ ବାୟୁ ଚାପ ମଧ୍ୟରେ ଅଧିକ ରହେ ଉଚ୍ଚତା ବୃଦ୍ଧି ସହ ବାୟୁ ପତଳା ହୁଏ ଯାଏ ଫଳରେ ବାୟୁ ଚାପ କମିଯାଇଥାଏ ତା'ପରେ ଜଳ ଓ ସ୍ଥଳଭାଗର ବଣ୍ଟନ ପିଲାମାନେ ଜଳ ଓ ସ୍ଥଳଭାଗର ଗୁଣାବଳୀର ପାର୍ଥକ୍ୟ ଥାଏ ସ୍ଥଳଭାଗ ଶୀଘ୍ର ଉତ୍ତପ୍ତା ଓ ଶୀଘ୍ର ଥଣ୍ଡା ହୁଏ ମାତ୍ର ଜଳଭାଗ ଧୀରେ ଧୀରେ ଗରମ ହୋଇଥାଏ ଏବଂ ଅତି ଡେରିରେ ମଧ୍ୟ ଥଣ୍ଡା ହୋଇଥାଏ ଗ୍ରୀଷ୍ମକାଳରେ ସ୍ଥଳଭାଗ ଉତ୍ତପ୍ତ ହୋଇଥାଏ କେତେ ଜୋର ଖରାପ ହୁଏ ସ୍ଥଳଭାଗ ଉତ୍ତପ୍ତ ହୋଇଯାଏ ମାନେ ଗରମ ହୋଇଯାଏ ମାତ୍ର ଜଳଭାଗ ଅପେକ୍ଷାକୃତ ଶୀତଳ ରହେ ତେଣୁ ସମୁଦ୍ରର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳରେ ବିଶେଷ ଗରମ ହୁଏ ନାହିଁ ସେହିପରି ଶୀତଦିନେ ସମୁଦ୍ର ସ୍ଥଳଭାଗଠାରୁ ଅପେକ୍ଷାକୃତ ଉଷ୍ମ ରହେ ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଶେଷ ଶୀତ ମଧ୍ୟ ଅନୁଭୂତ ହୁଏ ନାହିଁ ମାତ୍ର ସମୁଦ୍ରଠାରୁ ଦୂରରେ ଥିବା ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ ତାପରେ ଆମେ ଦେଖିବା ସାମୁଦ୍ରିକ ସ୍ରୋତ ସାମୁଦ୍ରିକ ସ୍ରୋତ ଉଷ୍ମ ବା ଶୀତଳ ହୋଇଥାଏ ଉଷ୍ମ ସ୍ରୋତ ପ୍ରବାହିତ ଉପକୂଳ ଅଞ୍ଚଳର ଜଳବାୟୁ ଅପେକ୍ଷାକୃତ ଉଷ୍ମ ରହେ ସେହିପରି ଶୀତଳ ସ୍ରୋତ ପ୍ରଭାବ ପଡ଼ୁଥିବା ଉପକୂଳ ଅଞ୍ଚଳର ଜଳବାୟୁ ମଧ୍ୟ ଶୀତଳ ରହିଥାଏ